ଗାଁର ନାମ ଗମ୍ଭୀରପଦର। ସୁଧୀର ତା ଗାଁ ଠାରୁ 14 କିଲୋମିଟର ଦୂରରେ ମଥୁରା ନାମକ ବ୍ଲକରେ ଏକ ଅଫିସରେ ଚାକିରି କରୁଥାଏ। ଦିନ ହେଉ ବା ରାତି ତାର କାମକୁ ତାର ହେଲା ନଥାଏ, ନିଜ କର୍ମକୁ ସେ ଭଗବାନ ମଣିଥାଏ। ତାର ଚରିତ୍ର ମଧ୍ୟ ସେପରି ଭଲ, କାହା ଦୁଃଖ ଦେଖିଲେ ସହି ପାରେନି ସେ ଜମା। ଗାଁ ଯାକରେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। 2 ପଇସାକୁ କେବେ ଲୋଭ ନ କରି ସେ ଦରକାର ବେଳେ ସମସ୍ତଙ୍କ ସାହାଯ୍ୟ କରିଥାଏ। ଘରେ ତାର ବାପା ମା ଆଉ ଭଉଣୀ 2 ଜଣ। ବାପାଙ୍କ ଚାକିରି ସରିବା ପରେ ସେ ହିଁ ଘର କଥା ସବୁ ବୁଝେ। ଭଉଣୀ 2 ଜଣଙ୍କୁ ପାଠ ପଢ଼ାଇବା ପାଇଁ ଦିନ ରାତି ପରିଶ୍ରମ କରେ। କର୍ମକୁ ବିଶ୍ୱାସ ତାର, କିନ୍ତୁ ଭଗବାନଙ୍କୁ ନୁହେଁ। ସେ ନିଜକୁ ନାସ୍ତିକ କୁହେ। ଗାଁରେ ପୂଜା ପାଇଁ ପଇସା ଦେଲେ ବି କେବେ ମନ୍ଦିର ଯାଏନି କି ପୂଜା କରେନି। ଯିଏ ଯେତେ ବୁଝାଇଲେ ବି ସେ ବିଶ୍ୱାସ କରେନି। ଦିନକର କଥା, ଅମାବାସ୍ୟା ରାତି, ଚନ୍ଦ୍ର ଯେମିତି ଆଜି ନିଜକୁ ମୁକ୍ତ କରିଛି ତାର ନିତିଦିନ କାମରୁ, ସୁଧୀର ସେଦିନ ଫେରିବାକୁ ଡେରି ହୋଇଯାଇଥାଏ। ପାଖାପାଖି 11:30 ବେଳେ ସେ ଅଫିସ୍ ସାରି ନିଜ ଗାଡ଼ି ଧରି ଗାଁକୁ ଫେରୁଥାଏ। 3-4 କିଲୋମିଟର ଆସିବା ପରେ ସେ ଦେଖିଲା ଜଣେ ସ୍ତ୍ରୀ ଲୋକ ଗୋଟେ ଗଛ ତଳେ କାନ୍ଦୁଥିବାର। ତାର ମନ ତ ଫୁଲ ପରି, କାହା ଦୁଃଖ ସେ ସହିପାରେନି। ନିଜେ ଗାଡ଼ିରୁ ଓହ୍ଲାଇ ସେହି ସ୍ତ୍ରୀ ଲୋକ ପାଖକୁ ଯାଇ ପଚାରିଲା, କିଛି ସାହାଯ୍ୟ ଦରକାର କି? ସ୍ତ୍ରୀ ଲୋକ କିଛି ଉତ୍ତର ନ ଦେଇ ନିଜେ ନିଜର କାନ୍ଦୁଥାଏ। ସୁଧୀର ପଚାରିଲେ, କିଛି ଅସୁବିଧା ହେଇଛି କି? ସ୍ତ୍ରୀ ଲୋକ, ମୁଁ ସୁଧୀର ବାବୁକୁ ଖୋଜୁଥିଲି। ସୁଧୀର କହିଲେ, କେଉଁ ସୁଧୀର? ସ୍ତ୍ରୀ ଲୋକ କହିଲେ, ସୁଧୀର ବାବୁ ଆମ ଗାଁ ଗମ୍ଭୀରପଦର, ମୋ ପୁଅ ଦେହ ବହୁତ ଖରାପ। ବହୁତ ଲୋକଙ୍କୁ କାକୁତି ମିନତି ହେଲି, କେହି ବି 2 ପଇସା ଦେଲେନି। ଶେଷରେ ତାକୁ ଖୋଜି ଖୋଜି ତାଙ୍କ ଅଫିସ୍ ଯାଉଛି। ସମସ୍ତେ ତାକୁ ଠାକୁର ବୋଲି ଭାବନ୍ତି। ତାଙ୍କ ପାଖକୁ ଯାଉଛି ନେହୁରା ଭାଇ ହୋଇ ପଇସା ମାଗିବା ପାଇଁ। ସୁଧୀର କହିଲେ, ମୁଁ ହିଁ ସୁଧୀର, ମୁଁ ମଣିଷ, ମୁଁ ଭଗବାନ ନୁହେଁ। କେତେ ଟଙ୍କା ଦରକାର? ସ୍ତ୍ରୀ ଲୋକ କହିଲେ, 15,000 ଟଙ୍କା ଦରକାର। ସେହି ଗାଁ ମେଡ଼ିକାଲରେ ଦେବାକୁ ହେବ। ସୁଧୀର କହିଲେ, ଠିକ୍ ଅଛି, ତୁମେ ମେଡ଼ିକାଲକୁ ଚାଲ, ମୁଁ ସେଠି ନିଜେ ପଇସା ଦେଇ ଆସିବି। ସ୍ତ୍ରୀ ଲୋକ କହିଲେ, ଆପଣ ଚାଲନ୍ତୁ, ମୁଁ ଯାଉଛି। ସୁଧୀର କହିଲେ, ମୋର ଗାଡ଼ି ଅଛି, ସେଥିରେ ପଳାଇବା। ସ୍ତ୍ରୀ ଲୋକ, ନା ନା, ଆପଣ ଚାଲନ୍ତୁ, ମୁଁ ଆସୁଛି। ସୁଧୀର ଗାଡ଼ି ଧରି ମେଡ଼ିକାଲ ଆଡ଼କୁ ଗଲେ। ମେଡ଼ିକାଲରେ ପହଞ୍ଚିବା ବେଳକୁ 12:00 ରାତି। ସେ ଡାକ୍ତରକୁ ଦେଖା କଲେ ଏବଂ ପଇସା ଦେଇ ଚିକିତ୍ସା କରିବାକୁ କହିଲେ। ଠିକ୍ ସେହି ସମୟରେ ନର୍ସ, ସାର୍, ଡାକ୍ତର ବାବୁଙ୍କୁ ସେହି ଛୁଆଙ୍କ ମାଆର ଶବକୁ କ'ଣ କରିବା? ଡାକ୍ତର କହିଲେ, ଗାଁବାଲା କି ସାହି ପଡ଼ିଶା ଡାକି ଶବ ନେଇକି ଯିବା ପାଇଁ କହିବା। ସୁଧୀର ଆଶ୍ଚର୍ଯ୍ୟରେ, କେଉଁ ଗାଁର? ଡାକ୍ତର, ଆପଣ କେଉଁ ଛୁଆ ପାଇଁ ପଇସା ଦେଇ ଚିକିତ୍ସା କରିବା ପାଇଁ କହିଲେ? ତାର ମାଆ ପୁଅକୁ ନେଇ ଆସିବା ବେଳେ ତାର ଗାଡ଼ି ଦୁର୍ଘଟଣା ହୋଇଗଲା। ନିଜେ ସେହି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଏଠିକୁ ପହଞ୍ଚି ନିଜ ପୁଅର ଚିକିତ୍ସା ପାଇଁ ନେହୁରା ହେଲେ। 3 ଘଣ୍ଟା ହୋଇଯିବ ଏଇଠି ଶବ ପଡ଼ିଛି, କେହି ଆସିନାହାନ୍ତି ନେବା ପାଇଁ କି ଦେଖିବା ପାଇଁ। ସୁଧୀର ଆବାକ, ତାଙ୍କ ମୁଣ୍ଡ ଯେମିତି ଘୂରେଇଗଲା। ପ୍ରଶ୍ନ ତ ବହୁତ ଅଛି ତାଙ୍କ ମନରେ, କିନ୍ତୁ ଉତ୍ତର ଦେବ କିଏ? ସେହି 10 ମିନିଟର ସେହି ସ୍ତ୍ରୀ ଲୋକ, ସତ କଥାକୁ ସେ ଭୁଲି ପାରୁନଥାନ୍ତି। ମନରେ ବହୁତ ପ୍ରଶ୍ନ ଉଙ୍କି ମାରିଥାଏ, କିନ୍ତୁ ଉତ୍ତର ଦେବା ପାଇଁ କେହି ନଥାନ୍ତି। ଲାଗୁଥାଏ ଯେମିତି ନିଜର ଅସ୍ତିତ୍ୱ ସେ ହରାଇ ବସିଥାନ୍ତି। ବିଶ୍ୱାସ କରିବେ ତ କାହା ଉପରେ? ବନ୍ଧୁଗଣ, ଯଦି ମୋ କାହାଣୀ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍ ଓ କମେଣ୍ଟ କରିବେ। ଆଉ ଯଦି ଏମିତି ଆଉ କାହାଣୀ ଶୁଣିବାକୁ ଚାହୁଁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆଗାମୀ ଆଗକୁ ଏମିତି କାହାଣୀ ଶୁଣିବାକୁ ପାଇବେ।